ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଆପଣାଇବେ ଯୋଗୀ ମଡେଲ। ରାଜ୍ୟର ପରମ୍ପରା, ସଂସ୍କୃତି ଓ ସଭ୍ୟତା ବିରୁଦ୍ଧରେ ଥିବା ନାମଗୁଡ଼ିକୁ କରିବେ ପରିବର୍ତ୍ତନ। ପଚାରିଲେ କାମାକ୍ଷା ମନ୍ଦିର ଉପରେ ଆକ୍ରମଣ କରିଥିବା ମୁସଲମାନ ଜେନେରାଲଙ୍କ ନାମରେ କାହିଁକି ରହିବ ସ୍ଥାନର ନାମ? ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଦେଶୀ ଆକ୍ରମଣକାରୀଙ୍କ ଦ୍ୱାରା ଦିଆଯାଇଥିବା ନାମକୁ ବଦଳାଇ ବର୍ତ୍ତମାନର ଭାରତକୁ ତାର ପୁରାତନ ସଭ୍ୟତା ସହ ଯୋଡ଼ିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ଏହି କ୍ରମରେ ସେ ଭାରତର ପବିତ୍ର ସ୍ଥାନ ଯେପରିକି ଫୈଜାବାଦକୁ ଅଯୋଧ୍ୟା ଓ ଇଲାହାବାଦକୁ ପ୍ରୟାଗରାଜ କରିଥିଲେ। ଏବେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ମଧ୍ୟ ତାଙ୍କ ରାଜ୍ୟରେ ଯୋଗୀ ମଡେଲକୁ ଆପଣାଇବାକୁ ଘୋଷଣା କରିଛନ୍ତି। ଆସାମର ସଂସ୍କୃତି ସଭ୍ୟତାକୁ ପ୍ରୋତ୍ସାହନ ଦେବା କ୍ରମରେ ସେ ରାଜ୍ୟରେ ନିଜ ପରମ୍ପରା, ସଂସ୍କୃତି ଓ ସଭ୍ୟତା ବିରୁଦ୍ଧରେ ଥିବା ନାମଗୁଡ଼ିକୁ ପରିବର୍ତ୍ତନ କରାଯିବ ବୋଲି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସେ ଟ୍ୱିଟ୍ କରି କହିଛନ୍ତି, ନାମରେ ବହୁତ କିଛି ରହିଥାଏ। ପ୍ରତ୍ୟେକ ସହର, ଟାଉନ୍, ଗାଁର ନାଁ ନିଜର ସଂସ୍କୃତି, ପରମ୍ପରା ଓ ସଭ୍ୟତାକୁ ଦର୍ଶାଉଥିବା ପରି ଆମେ ସମ୍ପୂର୍ଣ୍ଣ ଆସାମରେ ସେହି ସ୍ଥାନଗୁଡ଼ିକର ନାମ ପରିବର୍ତ୍ତନ କରିବାକୁ ପରାମର୍ଶ ମାଗିବାକୁ ପୋର୍ଟାଲ ଲଞ୍ଚ କରିବୁ, ଯାହା ଆମର ସଭ୍ୟତା, ସଂସ୍କୃତିର ପ୍ରତିକୂଳ ଓ କୌଣସି ଜାତି ସମ୍ପ୍ରଦାୟ ପାଇଁ ଅପମାନଜନକ। ସେ ଆହୁରି କହିଛନ୍ତି, ଆସାମ ସରକାର ସେହି ସ୍ଥାନଗୁଡ଼ିକ ନାମଗୁଡ଼ିକ ପରିବର୍ତ୍ତନ କରିବ ଯେଉଁ ସ୍ଥାନଗୁଡ଼ିକ ରାଜ୍ୟର ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ନୁହେଁ। ଏପରି ଅନେକ ସ୍ଥାନର ନାଁ ରହିଛି ଯାହାକୁ ସ୍ଥାନୀୟ ଲୋକମାନେ ପସନ୍ଦ କରନ୍ତି ନାହିଁ। କିଛି ଏପରି ସ୍ଥାନ ମଧ୍ୟ ରହିଛି ଯାହାର ନାମ ଦ୍ୱେଷ କାରଣରୁ ରଖାଯାଇଛି। ଏପରି ନାମଗୁଡ଼ିକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଶ୍ରୀ ଶର୍ମା କଳା ପାହାଡ଼ର ଉଦାହରଣ ଦେଇଥିଲେ। ସେ କହିଥିଲେ ଯେ ବଙ୍ଗର ଇସଲାମିକ ଶାସକର ସେନା ଜେନେରାଲ କଳା ପାହାଡ଼ କାମାକ୍ଷା ମାତା ମନ୍ଦିର ଉପରେ ଆକ୍ରମଣ କରିଥିଲା। ତା ନାମରେ କୌଣସି ସହର ନାମ କଳା ପାହାଡ଼ ରଖାଯିବାର କୌଣସି କାରଣ ନାହିଁ। ଲୋକମାନଙ୍କ ସହ ପରାମର୍ଶ ପରେ ଏହି ନାଁକୁ ହଟାଇ ଦିଆଯିବା ଉଚିତ। ଏଠାରେ ସୂଚନା ଦିଆଯାଇପାରେ ଯେ ଗତ ସେପ୍ଟେମ୍ବର ମାସରେ ଆସାମ କ୍ୟାବିନେଟରେ ରାଜୀବ ଗାନ୍ଧୀ ରାଷ୍ଟ୍ରୀୟ ଉଦ୍ୟାନର ନାମକୁ ପରିବର୍ତ୍ତନ କରି ଏହାର ନାମ ଓରଙ୍ଗ ରାଷ୍ଟ୍ରୀୟ ଉଦ୍ୟାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ବିଶ୍ୱଶର୍ମା କହିଥିଲେ ଯେ ଆସାମର ଚା ଜନଜାତି ବର୍ଗର ଲୋକମାନଙ୍କର ଅନୁରୋଧ କ୍ରମେ ଉଦ୍ୟାନର ନାମ ପରିବର୍ତ୍ତନ କରାଯାଇଛି। ସେ ଆହୁରି କହିଥିଲେ ଯେ ରାଜନୈତିକ ନେତାମାନଙ୍କର ନାମରେ ରାଷ୍ଟ୍ରୀୟ ଉଦ୍ୟାନର ନାମକରଣ କୌଣସି ପରମ୍ପରା ନଥିଲା, କିନ୍ତୁ 2000 କଂଗ୍ରେସ ଏହି ପରମ୍ପରା ଆରମ୍ଭ କରିଥିଲା। ହେଲେ ସ୍ଥାନୀୟ ଜନଭାବନାକୁ ଆଖି ଆଗରେ ରଖି ନାମ ପରିବର୍ତ୍ତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।